ନମସ୍କାର। ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଶ ଜେନା। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତିର ସୁବର୍ଣ୍ଣ ଜୟନ୍ତୀ, ସୁବର୍ଣ୍ଣ ସ୍ମୃତି। ରାମପ୍ରସାଦ ହାଇସ୍କୁଲ ଚୌମୁଖ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ। ଆମେ ସମସ୍ତେ ଜାଣିଛୁ, ସ୍ୱର୍ଗତ ରାମପ୍ରସାଦ ଭୂୟାଁଙ୍କର ପ୍ରତିଷ୍ଠିତ ରାମପ୍ରସାଦ ହାଇସ୍କୁଲ ଚୌମୁଖ, ବାଲିଆପାଳ, ବାଲେଶ୍ୱର 1976 ମସିହାରୁ ଆରମ୍ଭ ହୋଇ ଆଉ ବର୍ଷେ ଦେଢ଼ ବର୍ଷ ବାକି ଅଛି 50 ବର୍ଷ ପୂରିବା ପାଇଁ। ଅନୁଷ୍ଠିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। ଏହି ଆନୁକୂଲ୍ୟରେ ଆମେ ସମସ୍ତ ପୁରାତନ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବା, ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ପ୍ରସ୍ତୁତି ବୈଠକକୁ ଆସନ୍ତୁ। ଯେଉଁମାନେ ଅତି ଦୂରରେ, ବାହାରେ ରାଜ୍ୟରେ ଅଛନ୍ତି ବା ଓଡ଼ିଶାରେ ବି ଅଛନ୍ତି, ବହୁତ ଦୂରତାରେ ଅଛନ୍ତି, ଆସିପାରୁନାହାନ୍ତି ସୁବିଧା କରିକି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ନିଶ୍ଚୟ ଆଜି ନହେଲେ ବି ଆଗାମୀ ସମୟରେ ଯେତେବେଳେ ବୈଠକ ହେବ, ଆପଣମାନେ ସୁବିଧା ମୁତାବକ ଆସିବେ, ଆସିବାକୁ ଚେଷ୍ଟା କରିବେ। ଏବଂ ଯେଉଁ 2025 ମସିହାରେ ଶେଷ ଭାଗରେ, ନଭେମ୍ବର ଡିସେମ୍ବର, ନହେଲେ 2026 ମସିହା ଜାନୁଆରୀ ଫେବୃଆରୀରେ ବା ଅନ୍ୟ ସମୟ ବି ହେଇପାରେ, ସୁବର୍ଣ୍ଣ ଜୟନ୍ତୀ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ କେବଳ ଯେ ଅଳ୍ପ କିଛି ଜଣ ଭାଇ ମିଶି ଯାଇ କରିଦେବେ ସେମିତି ନୁହେଁ, ସମସ୍ତଙ୍କର ଆବଶ୍ୟକତା ଅଛି। ଇତିମଧ୍ୟରେ 48ଟି ବ୍ୟାଚ୍ ପାସ୍ ଆଉଟ୍ ହେଇଗଲେଣି, ଆହୁରି ଦୁଇ ତିନି ବ୍ୟାଚ୍ ପାଠ ପଢ଼ୁଛନ୍ତି। 50 ବର୍ଷ ପୁରିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବା, ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। ଦୁଇଟି ବୈଠକ ହୋଇଥିଲା। ଆମେ ଅନଲାଇନ୍ରେ ଗୋଟେ ବୈଠକ କରିଥିଲେ, ଅନେକ ଭାଇଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛୁ, ଯୋଡ଼ିଛୁ ଏବଂ ସମସ୍ତଙ୍କୁ ନେଇ ଗୋଟେ ଡାଟାବେସ୍ ମଧ୍ୟ ତିଆରି କରିଛୁ। ସେଥିରେ ପ୍ରତ୍ୟେକ ମସିହା ଅନୁସାରେ ସେମାନଙ୍କର ନାମ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ କରିବା ଦରକାର, ତାହା ମଧ୍ୟ କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ହେଉଛି ଆମର ସବୁ ପିଲା ଭାଇମାନଙ୍କୁ ନେଇକି ଯେଉଁ ଡାଟାବେସ୍ ତିଆରି କରାହେଇଛି ଏବଂ ସେମାନଙ୍କର ଯେଉଁ ପର୍ସନାଲ୍ ଯୋଗାଯୋଗ ମଧ୍ୟ କରାଯାଇଛି, କ'ଣ କେମିତି କ'ଣ କାର୍ଯ୍ୟକ୍ରମ ହେବ ଏବଂ କେଉଁ ସଭାରେ କେଉଁ ପ୍ରକାର ମତ ଆସିଲା, କେଉଁ ଭାଇ କେଉଁ ମତ ଦେଲେ। ତେବେ ଯାହା ହେଉ, ଏଇସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କର ବ୍ୟାପକ ସହଯୋଗ ରହିଛି, ଆବଶ୍ୟକତା ରହିଛି। ଆଉ ଯଦି ଆପଣମାନେ ଭାବୁଥିବେ ଆମେ ଦୂରରେ ଅଛୁ, କେବଳ ପଇସାଟି ପଠାଇଦେବା, ତାପରେ କାର୍ଯ୍ୟକ୍ରମ ଦିନକୁ ଯିବା, ତାହା ତ ହେବ, କିନ୍ତୁ ସେତେ ସୁନ୍ଦର ହେବ ନାହିଁ ଯେତେ ସୁନ୍ଦର ଆପଣମାନେ ଆସି ବସି ସଭାରେ ବା ବୈଠକରେ, ସେ ବଡ଼ ବୈଠକ ହେଉ, ଛୋଟ ବୈଠକ ହେଉ, ଆପଣମାନେ ଗାଁରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ। ଆଉ ଗୋଟେ ଭାରି ଦୁଃଖ ଲାଗୁଛି ଯେ ବହୁତ ଭାଇମାନେ ଗ୍ରୁପରେ ଅଛନ୍ତି। ଗ୍ରୁପରେ ପାଖାପାଖି ଆମେ 1100 ପାଖାପାଖି ଭାଇଙ୍କୁ ମୁଁ ଯୋଡ଼ିଛି ବା ଯୋଡ଼ା ହେଇଛି। ସେଥିମଧ୍ୟରୁ 70-80 ଜଣ ଭାଇ ଲେଫ୍ଟ ହେଇ ଯାଇଛନ୍ତି। ପାଖାପାଖି 1015 କି 18 ଜଣ ପାଖାପାଖି ହେବେ ଗ୍ରୁପରେ ଅଛନ୍ତି। ସମସ୍ତେ ଗ୍ରୁପରେ ମେସେଜ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କରୁଛୁ, ସେ କହୁଛନ୍ତି ଯେ କେବେ ମିଟିଂ ହେଲା ମୁଁ ଆଉ ଜାଣିପାରିଲିନି। ବହୁତ ଦୁଃଖର କଥା। ଏମିତି ଆମେ ଭାବିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି, ଯେଉଁ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ଅନ୍ୟମାନେ ଭାବୁଛନ୍ତି ଯିଏ ଦାୟିତ୍ୱ ନେଇଛି ସେ ତାର କରିବ। ନା ନା, ସେମିତି ନୁହେଁ। ପୁରାତନ ଛାତ୍ର ସଂସଦ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେଥିରେ ଆମେ ସମସ୍ତେ ଯୋଡ଼ି ହେଇଛୁ। ଯଦିଓ ଆମେ ଯୋଡ଼ିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ତାର ପ୍ରକୃତ ମୂଳ କଥା ହେଉଛି ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେଥିରେ ଆମେ ନିଜେ ଯୋଡ଼ି ହେବା ଦରକାର। ଆମେ ଜାଣିପାରିଲେ ଯେ ରାମପ୍ରସାଦ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ 2025-26 ଅଧିବର୍ଷରେ ପାଳିତ ହେବାକୁ ଯାଉଛି। ଏବେଠୁ ତାର ପ୍ରସ୍ତୁତି ଆରମ୍ଭ ହେଇଛି। ଡାକବାଜି ଯନ୍ତ୍ର ଯୋଗେ ଡଗରା ଚୌମୁଖ ଗ୍ରାମରେ ତାର ପ୍ରଚାର ପ୍ରସାର କରାଯାଇଛି ଏବଂ ବୈଠକ, ଦୁଇଟି ବୈଠକ ଓ ଅନଲାଇନ୍ ଏକ ବୈଠକ କରାଯାଇଛି। ଆପଣମାନେ ଜାଣିଛନ୍ତି ବା ଜାଣୁଛନ୍ତି ଗ୍ରୁପ୍ ମାଧ୍ୟମରେ। ତାପରେ ବି ଅନେକ ସମୟରେ ଟିକେ କହୁଛନ୍ତି ଯେ ଆମେ ଜାଣିପାରିଲେନି। ତ ଯାହା ହଉ, ଆପଣମାନେ, ମୁଁ ଅନୁରୋଧ କରିବି ବ୍ୟକ୍ତିଗତ ଭାବରେ, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣମାନଙ୍କୁ ଜଣାଉଛୁ। ଏ ସ୍କୁଲ ଆମର, ଆପଣମାନେ ଏ ସ୍କୁଲର ହେଉଛନ୍ତି ସମ୍ପତ୍ତି, ଏ ସ୍କୁଲର ଗର୍ବ ଗୌରବ ଆପଣମାନେ। ତେଣୁ ଚେଷ୍ଟା କରନ୍ତୁ ପ୍ରସ୍ତୁତି ବୈଠକକୁ ଆସିବା ପାଇଁ। ପ୍ରସ୍ତୁତି ବୈଠକକୁ ଆସି ନିଜର ସୁଚିନ୍ତିତ ମତାମତ ଦେଲେ ଆମେ କାର୍ଯ୍ୟକ୍ରମକୁ ସରଳ ସୁନ୍ଦର କରିପାରିବୁ। ନହେଲେ କ'ଣ ହେବ? ଆଗାମୀ ସମୟରେ ଯେଉଁ, ବିଗତ ସମୟରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, କେଉଁଠି କ'ଣ ତ୍ରୁଟି ଦୂର ହେଇଯାଇଛି। ତ୍ରୁଟି ତ ହେବ ନିଶ୍ଚୟ। ଧରନ୍ତୁ ତ୍ରୁଟି ହେଇଯାଇଛି, ଜଣେ ଭାଇ ଆସିଲେ, ଏଇଟା ଏମିତି ହେଇଥାନ୍ତା, ଏଇଟା ଭାରି ଅସୁବିଧା କଥା। କାହିଁକି ନା ଆପଣ ସେତେବେଳେ ଜଣେ କିଏ କହିଦେବେ, ଯେହେତୁ ପାଠପଢ଼ା ସମୟରେ ଆମେ ସବୁ ସାଙ୍ଗ ଥିଲୁ। ଯେଉଁମାନେ ବି ଧର ହଷ୍ଟେଲରେ ଭାଇ ଥିଲେ, ଦୁଇ ଜଣ, ଦୁଇଟା କି ଗୋଟେ କି ଦୁଇଟା ଉପର ବ୍ୟାଚ୍ର ଭାଇମାନେ ଥିଲେ, ଏଠି କିନ୍ତୁ ବହୁତ ବଡ଼ ଭାଇମାନେ ଦେଖାହେବେ, ବହୁତ ସାନ ଭାଇମାନେ ଦେଖାହେବେ। ଜଣେ କିଏ କାହାକୁ କହିଦେଲେ ତାହେଲେ ମନ ବି ଦୁଃଖ ହେଇଯିବ ନା। ତେଣୁ ସେମିତି କରିବା ନାହିଁ। ଯାହା ସୁଚିନ୍ତିତ ମତାମତ ଆସିବ। ଆଉ ଗୋଟେ ବଡ଼ କଥା ହେଉଛି, ବେଳେବେଳେ ଏମିତି ହୁଏ, ଅଭିମାନ ହୁଏ ଯେ ମୁଁ ଏଇ ପ୍ରସ୍ତାବ ଦେଇଥିଲି, ଏଇ ପ୍ରସ୍ତାବ କାର୍ଯ୍ୟକାରୀ ହେଲାନି, ତେଣୁ ମୁଁ ମିଶିବିନି। ସେମିତି ଭାଇ କରିବାନି, ମୁଁ ଅନୁରୋଧ କରୁଛି। ଯେହେତୁ ଏ ବିଭିନ୍ନ ସମୟରେ ସାଙ୍ଗଠନିକ କାର୍ଯ୍ୟ କରିବା ସମୟରେ ମୁଁ ଦେଖିଛି, ଅନେକ ସମୟରେ ଅଭିମାନ ଆସେ। କିନ୍ତୁ ମୁଁ ଅନୁରୋଧ କରିବି, ରାମପ୍ରସାଦ ହାଇସ୍କୁଲର ଯେଉଁ ପୁରାତନ ଭାଇ ଭଉଣୀମାନେ, ସେମାନେ ଏଥିରେ ସାମିଲ ହେବେ। ଆମେ ପ୍ରସ୍ତାବ ଦେବା, ସେଠି ପରିଚାଳନା ପାଇଁ ଯେଉଁ ବଡ଼ ଭାଇମାନେ ହୁଅନ୍ତୁ ବା ମୁଖ୍ୟ ଭାଇମାନେ ହୁଅନ୍ତୁ ବା ଦାୟିତ୍ୱରେ ଥିବା ଭାଇମାନେ, ସେମାନେ ବସି ସମୟ ସୁବିଧା ଏବଂ ଆପଣମାନେ ଜାଣିଥିବେ କି ନା ମୁଁ କହିପାରୁନି, ପ୍ରତ୍ୟେକ କାମର ପାଞ୍ଚ ଛଅଟି ଦିଗ ଅଛି। ଗୋଟେ ପ୍ଲାନ୍ କରିଦେଲେ, ଗୋଟେ ବଜେଟ୍ କରିଦେଲେ, ପ୍ଲାନ୍ କରିଦେଲେ ବଜେଟ୍ ପରମିଟ୍ କରୁନାହିଁ। ବଜେଟ୍ ପରମିଟ୍ କଲେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସୁଛି। ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆମେ ସଲ୍ଭ କରି ଆଣିଲେ ସୋସିଆଲ୍ ପ୍ରୋବ୍ଲେମ୍ ଅଛି। ଏମିତି କେତେ ଗୁଡ଼ିଏ ଦିଗକୁ ଯଦି ଆମେ ଦେଖିବା, ତାହେଲେ କାର୍ଯ୍ୟକ୍ରମ କରିହେବ। ନହେଲେ କ'ଣ ହେବ? ଶିର ନାସ୍ତି ଶିରପୀଡ଼ା। ଆଉ କ'ଣ ହେବ? ଆଉ ଗୋଟେ କଥା ଅଛି ଯେ କର୍ପୂର ଉଡ଼ିଯିବ, କନା ଥିବ, ଲାଭ କିଛି ହେବନି। ତେଣୁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଅଛି। କାର୍ଯ୍ୟକ୍ରମ ଚାଲିଛି ମଧ୍ୟ। ଏଇ ସୁବର୍ଣ୍ଣ ଜୟନ୍ତୀ ପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ସେଇ ସହଯୋଗରେ ସମସ୍ତେ ତ ଅଛନ୍ତି, କିନ୍ତୁ ସମସ୍ତଙ୍କ ନାଁ କହିବା ସମ୍ଭବ ନୁହେଁ। ତେବେ ସଂକ୍ଷେପରେ ପ୍ରଥମ ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆମର ଦିଲୀପ ସାର୍ ଅଛନ୍ତି। ତାଙ୍କୁ ମଧ୍ୟ ନମସ୍କାର, ଧନ୍ୟବାଦ ଜଣାଇବି କାର୍ଯ୍ୟକ୍ରମ ଜରିଆରେ। ସାର୍, ଆପଣଙ୍କର ସହଯୋଗ ବହୁତ ମାତ୍ରାରେ ଆମ ପ୍ରତି ରହିଛି। ଏମିତି ଆଗକୁ ଆପଣ ଆମକୁ ସହଯୋଗ କରିଚାଲନ୍ତୁ। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ନମସ୍କାର। ତାପରେ ଅଛନ୍ତି ଆମର ସ୍କୁଲ ପରିଚାଳନା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି, ନାରାୟଣ ଖଟୁଆ ଭାଇ ଅଛନ୍ତି। ସେ ମଧ୍ୟ ସ୍କୁଲର ପୁରାତନ ଛାତ୍ର। ବହୁତ ଖୁସିର କଥା ଯେ ସ୍କୁଲର ପରିଚାଳନା ସମିତିରେ ସଭାପତି ଜଣେ ପୁରାତନ ଛାତ୍ର ଅଛନ୍ତି। ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ତାଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମ ଜରିଆରେ ନମସ୍କାର, ଧନ୍ୟବାଦ ଜଣାଉଛି। ଏବଂ ଆମର ଯେଉଁ ପୁରାତନ ଛାତ୍ର ସଂସଦ, ସେଇଥିରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ପ୍ରଧାନ ଭାଇ, ଯିଏକି ବହୁ ଦାୟିତ୍ୱବାନ। ଏବଂ ମୁଁ ମଧ୍ୟ ସ୍କୁଲରେ ହଷ୍ଟେଲ ଥିଲାବେଳେ ତାଙ୍କ ସହିତ କିଛିଟା ମିଶିଛି ଅନେକ ଅନ୍ୟ ସମୟରେ। ସେ ମଧ୍ୟ ଆମର ପୁରାତନ ଛାତ୍ର ସଂସଦ ବା ଆଲୁମିନି କମିଟିର ସଭାପତି ଅଛନ୍ତି। ଏବଂ ସର୍ବୋପରି ଏଇ ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ତାର ମୁଖ୍ୟ କର୍ଣ୍ଣଧାର ଅଛନ୍ତି ହରିହର ଜେନା ଭାଇ। ଆପଣ ଜାଣିଥିବେ, ମୁଁ ହେଉଛି ହରିହର ଜେନା ଭାଇଙ୍କର ସାନ ଭାଇ। ଆଉ ସ୍କୁଲରେ ଯେଉଁ ପଶୁପତି ଭାଇ ଅଛନ୍ତି, ତାଙ୍କର ସାନ ଭାଇ ମୁଁ। 2000 ମସିହାରେ ମୁଁ ବ୍ୟାଚ୍ ପାସ୍ ଆଉଟ୍। ବର୍ତ୍ତମାନ ସେବା କାର୍ଯ୍ୟ ଚାଲିଛି। ତେଣୁ ଏଇ କାର୍ଯ୍ୟକ୍ରମ ଜରିଆରେ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସବୁ ଭାଇମାନଙ୍କୁ, ସବୁ ବ୍ୟାଚ୍ର ଯେଉଁ ଦାୟିତ୍ୱମାନେ, ଦାୟିତ୍ୱବାନ ଭାଇମାନେ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯିଏ ଆମ ବ୍ୟାଚ୍ରେ ଯିଏ ଦାୟିତ୍ୱ ନେଇଛି, ସିଏ ତାର କରିବ, ମୁଁ କିଛି କରିବିନି, ସେମିତି ଭାବିବାନି। ଆମେ ସମସ୍ତେ ଏକ ହେଇଯାଇ, ଆମେ ସମସ୍ତେ ସବୁ କିଛି କଥାକୁ, ବାଦ ବିବାଦକୁ ଦୂରେଇ ଦେଇ ଚିନ୍ତା କରିବା। ଏ ସ୍କୁଲ ଆମର, ଏ ସ୍କୁଲ ରାମପ୍ରସାଦ ହାଇସ୍କୁଲ, ଚୌମୁଖ, ବାଲିଆପାଳ, ବାଲେଶ୍ୱର ଆମର। ଆମେ ୟାର ଗର୍ବ ଓ ଗୌରବ। ତେଣୁ ଆମକୁ ସ୍କୁଲକୁ ଆସିବାର ଅଛି, ଆଲୋଚନାରେ ଭାଗ ନେବାର ଅଛି। ସେଥିପାଇଁ ମୁଁ ଯେଉଁ 2015 ମସିହାରେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଥିଲି ସ୍କୁଲର କାର୍ଯ୍ୟକ୍ରମ ବିଷୟରେ, ସ୍ମୃତି ଅନୁଭୂତି, ଆପଣମାନେ ଦେଖିଥିବେ, ଅନେକ ସମୟରେ ମୁଁ ଏଇ କାର୍ଯ୍ୟକ୍ରମ ଏମିତି ଆରମ୍ଭ କରେ, ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା। ତ ଏବେ ଯେଉଁ ଆମର ସୁବର୍ଣ୍ଣ ଜୟନ୍ତୀ ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ, ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତି, ଆସ ପୁଣି ଥରେ ସ୍କୁଲକୁ ଯିବା, ଏଇ ହେଉଛି ଆମର କଥା। ତେଣୁ ଏଇ ଯେଉଁ ରବିବାର ଦିନକୁ 17 ତାରିଖ, 17 ନଭେମ୍ବର 2024 ରବିବାର ଅପରାହ୍ନ 3 ଘଟିକାରେ ସ୍କୁଲ ପରିସରରେ ବୈଠକ ଅଛି, ପ୍ରସ୍ତୁତି ବୈଠକ। ଆପଣମାନେ ଆସନ୍ତୁ। ଆପଣମାନେ ଆସିବାକୁ ମୁଁ ନିବେଦନ କରୁଛି। ଆପଣମାନେ ଆସିବା ଦରକାର, ଅଳ୍ପ ସମୟ ପାଇଁ ପଛେ ହେଉ। ଆପଣମାନେ କାମ ଦାମ ନିଶ୍ଚିତ ଥିଲେ ମଧ୍ୟ ଟିକେ ଚେଷ୍ଟା କରିକି ଆସନ୍ତୁ। ଏବଂ ଯେଉଁ ଭାଇମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ନିଜ ବ୍ୟାଚ୍ର ଭାଇମାନଙ୍କର ଯଦି ମୋବାଇଲ ନମ୍ବର ଅଛି, ଯୋଗାଯୋଗ କରନ୍ତୁ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ 1020 ଜଣ ଭାଇମାନଙ୍କର ନମ୍ବର ଅଛି ବା ସେମାନେ ଯୋଡ଼ିଛନ୍ତି, ସେମାନେ ମଧ୍ୟ ସୂଚନା ପାଉଛନ୍ତି। ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ତେଣୁ ଏଇଭଳି କାର୍ଯ୍ୟକ୍ରମ ସହିତ ଦେଖାହେବ ଆସନ୍ତା ରବିବାର ସ୍କୁଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖାହେବ ସ୍ମୃତି ଅନୁଭୂତି, ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତିର ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର। ଆଜିର କାର୍ଯ୍ୟକ୍ରମ ସହିତ ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା, ଅନନ୍ତପୁର ସୋର, ବାଲେଶ୍ୱର, ରାମପ୍ରସାଦ ହାଇସ୍କୁଲ ଚୌମୁଖର 2000 ମସିହା ବ୍ୟାଚ୍ ପାସ୍ ଆଉଟ୍। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।